ତେବେ କନିଆର ଏହି କାର୍ଯ୍ୟ ଦେଖି ବର ଚକିତ ହୋଇ ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡିଓଟିକୁ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଭିଡିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଇଣ୍ଟରନେଟ୍ ଜଗତ ବହୁତ ଅଦ୍ଭୁତ ଅଟେ, ଏଠାରେ କ'ଣ ଦେଖାଯିବ ତାହା କହିପାରିବା ନାହିଁ। ତେବେ ଅନେକ ଥର ଏହିପରି ଭିଡ଼ିଓ ସାମ୍ନାକୁ ଆସେ ଯାହାକୁ ଦେଖିବା ଦ୍ୱାରା ନିଜର ଆଖିରେ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ସମ୍ପ୍ରତି ଏହିପରି ଏକ ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେଉଁଥିରେ ବରମାଳା ସମୟରେ କନିଆ ନିଜର ସ୍ଥାନରୁ ନ ଯାଇ ହଠାତ୍ ସମ୍ପୂର୍ଣ୍ଣ ଗତି କରୁଥିବା ଦେଖାଯାଉଛି। ଲୋକମାନେ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, ତେବେ କନିଆର କ'ଣ ହେଲା। ଭିଡ଼ିଓ ଆରମ୍ଭରେ ଏହା ଦେଖିବାକୁ ମିଳେ ଯେ କନିଆ ଏବଂ ବର ମଞ୍ଚ ଉପରେ ଠିଆ ହୋଇଛନ୍ତି। ଏହି ସମୟରେ ଦୁହେଁ ପରସ୍ପରକୁ ମାଳା ପିନ୍ଧାନ୍ତି, ଯେତେବେଳେ ହଠାତ୍ କନିଆ ପଛକୁ ଫେରିବା ଆରମ୍ଭ କରେ। ଏହି ସମୟରେ ଜଣେ ମହିଳା ଆସି କନିଆକୁ ଧରିଥିବାର ଦେଖାଯାଏ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ କନିଆ ଘୁଞ୍ଚି ନପାରି ନିଜ ସ୍ଥାନରୁ ସମ୍ପୂର୍ଣ୍ଣ ରୂପେ ବୁଲିଯାଏ, ଯାହା ଦେଖି ବର ସହିତ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ କନିଆର ଏହି ଚମକପ୍ରଦ ଭିଡ଼ିଓ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ଏହି ଭିଡ଼ିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ କେହି କେହି କନ୍ୟାର ଏହି ଉପାୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି।